କାହାଣୀର ନାଁ ହେଲା ଶେଷ ହୀରା। ଥରେ ଗୁରୁ ଶିଷ୍ୟମାନଙ୍କୁ ଏଇ କଥାଟି କହୁଥିଲେ। ଜଣେ ମାଛ ଧରାଳି ଥିଲା। ସେ ଥିଲା ବହୁତ ଦରିଦ୍ର। ପରିବାର ପ୍ରତିପୋଷଣ କେମିତି କରିବ, ସେଇ ଚିନ୍ତାରେ ସେ ରହୁଥିଲା। ତେଣୁ ସେ ସବୁବେଳେ ଚିନ୍ତିତ ଥିଲା। ଦିନକର କଥା, ରାତିରେ ତାକୁ ନିଦ ହେଲା ନାହିଁ। ସକାଳ ହେବା ଆଗରୁ ସେ ଜାଲଟିକୁ ଧରି ନଦୀକୁ ବାହାରିଲା। କିନ୍ତୁ ଅନ୍ଧାରରେ ସେ କରିବ କ'ଣ? ହଠାତ୍ ତାର ପାଦରେ କିଛି ବାଜିଲା। ତାହା ଥିଲା ଗୋଟିଏ ଥଳି, ଯାହା ଭିତରେ ଥିଲା କିଛି ଛୋଟ ଛୋଟ ପଥର। ନଦୀ କୂଳରେ ବସି ଥଳିରୁ ଗୋଟିଏ ଗୋଟିଏ ପଥର ନଦୀ ଭିତରକୁ ଫିଙ୍ଗି ସେ ସମୟ ଅତିବାହିତ କରିବାକୁ ଲାଗିଲା। ଏମିତି ଫିଙ୍ଗୁ ଫିଙ୍ଗୁ ଶେଷ ପଥରଟି ଫିଙ୍ଗିଲା ବେଳକୁ ସୂର୍ଯ୍ୟ ଉଦୟ ହୋଇଗଲା। ସୂର୍ଯ୍ୟାଲୋକରେ ସେ ଯାହା ଦେଖିଲା, ସେଥିରେ ସେ ଆଶ୍ଚର୍ଯ୍ୟ ହୋଇଗଲା। କାରଣ ସେ ଯାହାକୁ ଫିଙ୍ଗିବାକୁ ଯାଉଥିଲା, ତାହା ଥିଲା ଗୋଟିଏ ହୀରା। "ହେ ଭଗବାନ, ମୁଁ କ'ଣ କଲି?" ଏଭଳି ଚିତ୍କାର କରି ସେ କାନ୍ଦିବାକୁ ଲାଗିଲା। ଏହି ସମୟରେ ସେଇ ବାଟ ଦେଇ ଯାଉଥିଲେ କିଛି ସନ୍ଥମାନେ। ସେ ମାଛ ଧରାଳିର କାନ୍ଧରେ ହାତ ଦେଲେ ଓ କହିଲେ, "ଭାଇ, ଦୁଃଖ କର ନାହିଁ। ତୁମେ ଯେଉଁଥିଲାଗି ଓ ଯେତେ ପରିମାଣର ଯୋଗ୍ୟ, ଭଗବାନ କେବଳ ସେତିକି ଦିଅନ୍ତି। ବହୁ ଲୋକଙ୍କ ଭାଗ୍ୟରେ ଏମିତି ପଥର ରତ୍ନ ଭରା ଥଳି ପଡ଼ିଛି। ସେମାନେ ଅନ୍ଧାରରେ ସବୁ ରତ୍ନ ବା ହୀରାକୁ ପଥର ବୋଲି ଭାବି ନଦୀରେ ଫିଙ୍ଗି ଦେଇଛନ୍ତି। ତୁମ ଭାଗ୍ୟରେ ଏଇ ଶେଷ ହୀରାଟି ଥିଲା, ସେଇଟା ବଡ଼ କଥା। ଯାହା ତୁମେ ନଦୀକୁ ଫିଙ୍ଗିଦେଲ, ତାହା କେବେ ବି ତୁମର ନଥିଲା। ତେଣୁ ଏଇ ଶେଷ ହୀରାରେ ସନ୍ତୁଷ୍ଟ ରହ ଏବଂ ଏଥିରୁ ମନୁଷ୍ୟର ଭାଗ୍ୟ ଓ ଈଶ୍ୱରଙ୍କ ବ୍ୟବସ୍ଥା ଉପରେ ଧାରଣାଟିଏ ପାଅ।"